ଓ ବାଇନୋ, ଆମ ସୁଟିଂ ସେଟ୍ ପାଇଁ ଆମର ପ୍ଲେସ୍ ପୁରା ରେଡି ରେଡି। ଜାଗାଟା ଟିକେ ଦେଖିଦିଅନି, କେମିତି ଲାଗୁଛି। ଆରେ ଦେଖ। ଛାଡ, ଟିକେ ଛାଡ, ସେମାନେ ଦେଖିବେ। ଆରେ ମୁଣ୍ଡ ପୁରା ମୁଣ୍ଡଟା ଟିଣ କରିଦବୁ। ଆଜି ଦାଦା ପଳେଇ ଯାଇଛନ୍ତି ଟିକେ ଜଙ୍ଗଲ ପାହାଡକୁ ବୁଲିବାକୁ। ଦାଦାର କିଛି କାମ ନାହିଁ ତ, ସେଇଥିପାଇଁ ପଳେଇ ଆସିଛି ବୋଧେ ଆଉ। ଆରେ ଦାଦା, ଦାଦାର ଟିକେ ଦେହ ଖରାପ ହେଇଥିଲା ନା, ଦାଦା ଭାବିଲା ଟିକେ ପାହାଡ, ଟିକେ ପାହାଡ, ଟିକେ ନ୍ୟାଚୁରାଲ ଦୃଶ୍ୟ ଟିକେ ଦେଖିକି, ଟିକେ ବୁଲିକି, ଟିକେ ଅମ୍ଳଜାନ ଟିକେ ନେଇକି ପଳେଇ ଆସି। ଦାଦା, ଦାଦା, ଏଇଟା କଣ ସଞ୍ଜୀବନୀ? ଆରେ ବା, କୋଉଠି ମିଳିଲା? ଏଇ ତ, ଏଇ ତଳେ ଥିଲା ଆଉ। ଏଇଠି? ହଁ। ୟାକୁ ରଖିନେ, ୟାକୁ ରଖିନେ, ଆମ ପୁଟୁଳି ଭିତରେ ରଖିନେ ରେ ବାପା। ଏଇଟା ଖାଇଲେ କଣ ହବ? ଆମ ଦେହଟା ଅସୁସ୍ଥ ଅଛି, ଟିକେ ସୁସ୍ଥ ହବ। ରଖିନେ। ଆଉ ଆଉ ଏତେ ଦିନ ଆମକୁ ଭୁଲି ଯାଇଥିଲେ ବୋଧେ ନା, ଆମେ ଟିକେ ଭୁଲିଗଲୁ। ଆଉ ଆମ ଦେହଟା ଟିକେ ଖରାପ ହେଇଗଲା ନା, ସେଥିଲାଗି ଟିକେ ଆମେ ଭୁଲିଗଲୁ। ଆଉ ଭୁଲି ହବନି। ଆଉ ଏବେ ଦମଦାର ଆମେ ଦେବୁ, ଦମଦାର ଭିଡିଓ ଛାଡିବୁ ଏବେ, ବ୍ୟସ୍ତ ହୁଅନ୍ତୁନି। ଦାଦା, ୟାକୁ ଚାଟିକି ଖାଇବା ନା ବାଟିକି ଖାଇବା? ଆରେ ୟାକୁ ଚାଟିକି, ବାଟିକି, ରନ୍ଧିକି, ତାପରେ ଚୁଚୁମିକି ଖାଇଲେ ବି ଚଳିବ। ଟିକେ ଚିକେନ ମସଲା ପକେଇଲେ ଭଲ ହୁଅନ୍ତା। ଚିକେନ ମସଲା ଟିକେ ପକେଇଲେ। ସଞ୍ଜୀବନୀ ଘାସରେ ବି ଚିକେନ ମସଲା ପକେଇଥାନ୍ତୁ? ଟିକେ ଟେଷ୍ଟ ଆସିବ ନା। ହଉ ହେଲା, ଆଉ ହଉ ପକେଇଦବା। ଅନେ। ଏଇଟା ଦେଖ, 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 ଏଇଟା ଦେଖ, ବାଘଟା। ଆରେ ୟାକୁ ଆଗ ରଖ। କଣ କିରେ? ଏଇଟା ବାଘ ଭଳିଆ ଦେଖା ଯାଉଛି କଣ? କାହିଁକି ରେ ବାଘ? ଏଇ ଏଇ ଏଇଟା, ଏଇ ଉପରେ। ଜଙ୍ଗଲ ଆରେ ଜଙ୍ଗଲ ପାହାଡକୁ ଆଇଛି, ଆଉ କଣ ବାଘ ହାତୀ ମିଳିବେନି? ଆଉ ଟିକେ ଏଠି ସୁନ୍ଦରୀ ଟୋକି ମିଳିବେ। ଆରେ ତୁ ଚାଲି ଆଇଛୁ, ବୁଝିଲୁ? ମୁଁ ସେଇଥିଲାଗି ଭାବୁଥିଲି ତତେ ଆଣିବିନି ବୋଲି। ଯା, ଆସିଛୁ ଆଉ ଆସିଛୁ, ଆଉ କଣ କରିବି? ଓ ଦେଖନି, କି ଖୁସି, କି ଆନନ୍ଦ ସେ ଯୋଉ ଲାଗୁଛି।